ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ଇଏ ପର୍ଯ୍ୟାୟର ରାଶି ହିତାଧିକାରୀଙ୍କୁ ଯିବ। ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କୁ ଦିଆଯାଇଥିଲା ବର୍ତ୍ତମାନ ସେ ଲିଷ୍ଟ କିଛି ଅପଡେଟ୍ ହେଲାଣି କି ଆଉ କିଛି ନୂଆ ହିତାଧିକାରୀ ଯୋଡ଼ି ହେଲେଣି? ଦେଖନ୍ତୁ ଏବେ ପାଖାପାଖି 97 ଲକ୍ଷ ଆମେ ରେଜିଷ୍ଟ୍ରେସନ ସାରିଲେଣି। କୋଟିଏ ନମ୍ବରର ଯଦି ଆ ଭିତରେ ଆସିଯିବ 7 ତାରିଖ ଯାଏ ଯେଉଁମାନେ ରେଜିଷ୍ଟର୍ଡ କରିଥିବେ ଆମେ ସେମାନଙ୍କୁ ହିଁ 9 ତାରିଖରେ ଦେବ। ତେଣୁ ଯେତେ ଅଧିକ ରେଜିଷ୍ଟ୍ରେସନ ହୋଇଥିବ 40 ଲକ୍ଷରୁ ଯେତେ ଉର୍ଦ୍ଧ୍ୱ ହୋଇପାରିବ ସମସ୍ତଙ୍କୁ ଆମେ ଦେବୁ। ବାରିପଦାରେ ଯେଉଁ ସମାବେଶ ଅଛି ସେଠି କେବଳ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ନା ଆଉ କିଛି କେଉଁମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ଆମେ ସମସ୍ତେ ଉପସ୍ଥିତ ରହି ସୁଭଦ୍ରାକୁ ଲୋକଙ୍କ ପାଖେ ପହଞ୍ଚାଇବୁ। ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା, ପ୍ରତିବଦ୍ଧତା ଦେଖାଇଥିଲା, ଦଶହରା ପୂର୍ବରୁ ଏ ଯୋଜନା ଲୋକଙ୍କ ପାଖେ ପହଞ୍ଚାଇଥିବାରୁ ମୁଁ ଭାବୁଛି ଆମେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା କି ସମବେଦନା ସହିତ ଦଶହରା ଷଷ୍ଠୀ ଦିନରେ ଯେବେ ମାଆଙ୍କର ଆବିର୍ଭାବ ହୁଏ ଧରାପୃଷ୍ଠରେ, ଆମେ ଦଶହରା ଭେଟି ମହିଳାମାନଙ୍କୁ ଦେବୁ ଏବଂ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ବାରିପଦାରୁ ହିଁ ଦିଆଯିବ। ବାରିପଦାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ଇଏ ପର୍ଯ୍ୟାୟର ରାଶି ହିତାଧିକାରୀଙ୍କୁ ଯିବ। ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କୁ ଦିଆଯାଇଥିଲା ବର୍ତ୍ତମାନ ସେ ଲିଷ୍ଟ କିଛି ଅପଡେଟ୍ ହେଲାଣି କି ଆଉ କିଛି ନୂଆ ହିତାଧିକାରୀ ଯୋଡ଼ି ହେଲେଣି? ଦେଖନ୍ତୁ ଏବେ ପାଖାପାଖି 97 ଲକ୍ଷ ଆମେ ରେଜିଷ୍ଟ୍ରେସନ ସାରିଲେଣି। କୋଟିଏ ନମ୍ବରର ଯଦି ଆ ଭିତରେ ଆସିଯିବ 7 ତାରିଖ ଯାଏ ଯେଉଁମାନେ ରେଜିଷ୍ଟର୍ଡ କରିଥିବେ ଆମେ ସେମାନଙ୍କୁ ହିଁ 9 ତାରିଖରେ ଦେବ। ତେଣୁ ଯେତେ ଅଧିକ ରେଜିଷ୍ଟ୍ରେସନ ହୋଇଥିବ 40 ଲକ୍ଷରୁ ଯେତେ ଉର୍ଦ୍ଧ୍ୱ ହୋଇପାରିବ ସମସ୍ତଙ୍କୁ ଆମେ ଦେବୁ। ବାରିପଦାରେ ଯେଉଁ ସମାବେଶ ଅଛି ସେଠି କେବଳ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ନା ଆଉ କିଛି କେଉଁମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ଆମେ ସମସ୍ତେ ଉପସ୍ଥିତ ରହି ସୁଭଦ୍ରାକୁ ଲୋକଙ୍କ ପାଖେ ପହଞ୍ଚାଇବୁ। ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା, ପ୍ରତିବଦ୍ଧତା ଦେଖାଇଥିଲା, ଦଶହରା ପୂର୍ବରୁ ଏ ଯୋଜନା ଲୋକଙ୍କ ପାଖେ ପହଞ୍ଚାଇଥିବାରୁ ମୁଁ ଭାବୁଛି ଆମେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା କି ସମବେଦନା ସହିତ ଦଶହରାରେ ମହିଳାଙ୍କୁ ଏ ପର୍ଯ୍ୟାୟ ଦେବା ପାଇଁ ଆମେ ସକ୍ଷମ ହେଉଛୁ। ଯାହା ଆମେ ଗ୍ରାଉଣ୍ଡରୁ ବି ତଥ୍ୟ ନେଉଛୁ, ମହିଳାଙ୍କ ଭିତରେ ଗୋଟେ ବେଶ୍ ଉତ୍ସାହ ଅଛି ଏବଂ ଯେହେତୁ ଏଇଟା ଗୋଟେ ମହିଳା ସଶକ୍ତିକରଣ ପାଇଁ ଗୋଟେ ବେଞ୍ଚମାର୍କ ହେବ ବୋଲି କୁହାଯାଉଛି, କିନ୍ତୁ କିଛି ମହିଳାଙ୍କ ଭିତରେ ସନ୍ଦେହ ବି ରହୁଛି ଯେ କେଉଁମାନେ କ୍ରାଇଟେରିଆରେ ପାଉଛନ୍ତି କେଉଁମାନେ ପାଉନାହାନ୍ତି, ତାକୁ ସେ ଦ୍ୱନ୍ଦ୍ୱ ଆପଣ କେମିତି ଦେଖନ୍ତୁ? ମୁଁ ଭାବୁଛି ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଉପରେ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ଆମେ ଯେଉଁ ସବୁ ମହିଳାଙ୍କୁ ଦେବୁ କହିଛୁ, ଯେଉଁମାନେ ହିତାଧିକାରୀ 21ର 60 ଆସୁଛନ୍ତି, ଯାହା ସୁଭଦ୍ରାର ପର୍ଯ୍ୟାୟକ୍ରମେ ଆମେ କହିଛୁ, ଯିଏ ରେଜିଷ୍ଟ୍ରେସନ କରିଥିବ, EKYC କରିଥିବ, ସମସ୍ତଙ୍କୁ ସୁଭଦ୍ରା ମିଳିବ। କୋଟିଏରୁ ଉର୍ଦ୍ଧ୍ୱ ମହିଳା ଯେତେ ଲୋକ ଆମ ପାଖକୁ ଆସିବେ ଆମେ ସମସ୍ତଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛୁ ଏବଂ ସବୁ ମହିଳାଙ୍କର ସମୃଦ୍ଧି ପାଇଁ ସୁଭଦ୍ରାର ଆବଶ୍ୟକତା ଅଛି। କାରଣ ଆମେ ଓଡ଼ିଶାର ବିକଶିତ ଓଡ଼ିଶା ମହିଳାଙ୍କ ଠୁ ଆରମ୍ଭ କରିବୁ, ତେଣୁ ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଅପିଲ ବି କରୁଛୁ କି ଆମେ ସୁଭଦ୍ରାର କିସ୍ତିକୁ ଆମେ ଉପଯୋଗ କରି ସମୃଦ୍ଧିଶାଳୀ ହେବା, ସଶକ୍ତିକରଣ ଆମର ରହିବ, ଆମ ପାଖେ ସ୍ୱାଭିମାନ ବି ରହିବ, ଆମ ପାଖେ ସମ୍ମାନ ବି ରହିବ। ତେଣୁ ସୁଭଦ୍ରା ଯାହା ସରକାର କହିଛି, ବିଶ୍ୱାସ ରଖନ୍ତୁ, ଯାହା ସରକାର କହିଛି ଏକ ଏକ କରିକି ଦେବ। ଯେମିତି ମୁଁ କହୁଛି ଆମ ପ୍ରତିଶ୍ରୁତି ଥିଲା, ତାକୁ ଆମେ ପ୍ରତିବଦ୍ଧତାରେ ପରିଣତ କରିଛୁ। ଏହାକୁ ଲୋକଙ୍କ ପାଖେ କୋଟିଏରୁ ଉର୍ଦ୍ଧ୍ୱ ଏମିତି କରିକି ଆମେ ନିଶ୍ଚିନ୍ତ ଭାବେ ଲୋକଙ୍କ ପାଖେ ପହଞ୍ଚାଇବୁ। ମୁଁ ଭାବୁଛି ମହିଳାମାନଙ୍କର ଦଶହରାର ବେଳରେ ଯେତିକି ସଂଖ୍ୟାର ମହିଳାମାନେ ପାଇବେ ତାପରେ ଅବିଶ୍ୱାସର ବାତାବରଣ ଆଉ ରହିବ ନାହିଁ। ତାହେଲେ କ'ଣ ଆମେ କହିପାରିବା 9 ତାରିଖରେ ଯେଉଁମାନଙ୍କୁ ଦିଆଯିବ 7 ତାରିଖ ସୁଦ୍ଧା ଯେତେ ଜଣ ବି ରେଜିଷ୍ଟ୍ରେସନ କରିଥିବେ ମାନେ ହିତାଧିକାରୀ ଭାବେ ଯେଉଁମାନଙ୍କର ଆକାଉଣ୍ଟ ଏସବୁ ଚେକ୍ ହୋଇଯାଇଥିବ, ଡିପାର୍ଟମେଣ୍ଟ ଯେତିକି ଆମକୁ ଆଲାଉ କରାଇଦେବ, ମୁଁ ଭାବୁଛି 40 ଲକ୍ଷରୁ ଉର୍ଦ୍ଧ୍ୱ ଇଏ ଗୋଟେ ବଡ଼ ଗ୍ରୁପକୁ ଏଥର ଦିଆଯିବ। ତାହେଲେ ଯେଉଁମାନେ ପ୍ରଥମ କିସ୍ତିରୁ ପରେ ରେଜିଷ୍ଟ୍ରେସନ କରିଥିବେ ବାକି ରହିଯାଇଥିବେ ସେମାନେ ସେ ଟଙ୍କା ଯିଏ ଆଜି ରେଜିଷ୍ଟ୍ରେସନ କରୁଥିବ ସେ ବି ପାଇବ, ଯିଏ 7 ତାରିଖରେ ରେଜିଷ୍ଟ୍ରେସନ କରିବ ସେ ବି ପାଇବ। ତେଣୁ
जी पक्षर रही जाता तार इ के वाई सी होना असुविधा हो जाता पाईपरिनी सी भी पाइब तेणु आम समस्त को दबापी सुभद्रा प्रस्तुत अच्छु। जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।